ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକର ଗଦି ଗୋପବନ୍ଧୁ ନଗର ଗ୍ରାମରେ ପହଞ୍ଚିଛୁ। ଏଠି ଆମର ଏସ୍ ଏଚ୍ ଜି ଥ୍ରୋରେ ଗୋଟେ କୁକୁଡ଼ା ଫାର୍ମ କରାହେଇଛି, ଲେୟାର ଫାର୍ମ। ଆମର 1000ରୁ 1200 କାପାସିଟି ମଧ୍ୟରେ କରାଯାଇଛି ଏବଂ ଏହାକୁ ଆମର ଯେଉଁ ଏସ୍ ଏଚ୍ ଜି ମହିଳା, ତ ସେ ଏସ୍ ଏଚ୍ ଜି ମହିଳାମାନେ କରିଛନ୍ତି। ଏସ୍ ଏଚ୍ ଜିର ନାଁ ହେଉଛି ବଜରଙ୍ଗବାଲି ଏସ୍ ଏଚ୍ ଜି। ତ ସେମାନଙ୍କର ଚେଷ୍ଟାରେ ଏ ଫାର୍ମଟି, ସେମାନେ ସରକାରଙ୍କ ତରଫରୁ କିଛି ରିହାତି ପାଇଛନ୍ତି ଏବଂ କିଛି ନିଜେ ମଧ୍ୟ ଇନଭେଷ୍ଟ କରିଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କେମିତି କରୁଛନ୍ତି। ସୁଲୋଚନା ନାୟକ, ବଜରଙ୍ଗବଲି ଗୋଷ୍ଠୀର ଫାର୍ମ କରୁଛୁ। 1200 ଛଟା ହେଇଛି। ତମର ଇଏ ଫାର୍ମ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ? ଆମର ତ ଏ ଫାର୍ମ କରିବା ପାଇଁ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। 6 ଲକ୍ଷ ଟଙ୍କା? 6 ଲକ୍ଷ ଟଙ୍କା। ସେଥିରେ ଗଭର୍ଣ୍ଣମେଣ୍ଟରୁ ସବସିଡି? ଗଭର୍ଣ୍ଣମେଣ୍ଟରୁ ସବସିଡି ଲକ୍ଷେ 20। ଆଉ ତମେ ଯୋଉ ସୋଲାରଟା ଲଗେଇଛନ୍ତି, ଇଏ ସୋଲାରଟା କ'ଣ କେମିତି ଲଗେଇଛନ୍ତି? ସୋଲାର ଆଉ ଲାଇଟ୍ ହେଲାନି, ସୋଲାର ଆଣିକି ସୋଲାର ବ୍ୟବସ୍ଥା କରିକି ଲଗେଇନୁ। ଆଉ ହଁ, ନାଇଁ, ଏ ଇଲେକ୍ଟ୍ରିକ୍ ବ୍ୟବସ୍ଥା ନାହିଁ। ଆଉ ଇଏ ଯୋଉ କେତେ ଟଙ୍କା ଖର୍ଚ୍ଚ ହେଇଛି ସୋଲାର ପାଇଁ? ସୋଲାର ପାଇଁ 80 ହଜାର। 80 ହଜାର ଟଙ୍କା ଖର୍ଚ୍ଚ ହେଇଛି। ଏଥିରେ ବଲ୍ବ ପାଇଁ? ବଲ୍ ପାଇଁ ଖର୍ଚ୍ଚ ହେଇଛି 7 ହଜାର ଟଙ୍କା। ଫ୍ୟାନ୍ ଫ୍ୟାନ୍ ଲାଗିବ? ଆଉ ଫ୍ୟାନ୍ ଫ୍ୟାନ୍ ଲାଗିବ ତାର ସବୁ। ମୋ ନାଁ ସୁରେନ୍ଦ୍ର ନାୟକ, ଘର ଗଦି ଗୋପବନ୍ଧୁ ନଗର ଗଦି। ଇଏ ଫାର୍ମଟା ଆପଣ କେମିତି କଲେ, ଆରମ୍ଭ କଲେ? ଏମିତି ଫାର୍ମ ଗୋଟେ ମନକୁ ଆସିଲା କରିବା ପାଇଁ, ମୋର ଇଚ୍ଛା ଥିଲା। ତାପରେ ଗୋଟେ ଫର୍ମ ପକେଇଲି, ଦେଖେ ହେଉଛି ସରକାର ତରଫରୁ କିଛି ସାହାଯ୍ୟ ମିଳିବ କି। ତେଣୁକରି ସେ ଏମ୍ ବି ଓ ସହିତ ଯେଉଁ କଥା ହେଲି, କହିଲେ ହଁ ଗୋଟେ ଫର୍ମ ଆସୁଛି। ଆଉ ମୁଁ ସେଇଠୁ ସେ ଫର୍ମଟା ଆଣିକି ପକେଇଲି। ଆଉ ଆମର ଇଏ ସାରଙ୍କ ନାଁ ତ କହିହେବନି, ଭି ଏସ୍ ସହିତ ଟିକେ କଥା ହେଲି। କହିଲେ ହଁ ସେ ଆସିଛି, ଯଦି ଆସିଛି ସେ ଆପଣଙ୍କୁ ବ୍ୟକ୍ତିଗତ, ଆପଣ ବ୍ୟକ୍ତିଗତ ଦେଇ ହେବନି। ମୁଁ କହିଲି ସାର୍, ଆପଣ ବ୍ୟକ୍ତିଗତ ଦେଉନାହାନ୍ତି, ଆଉ ମୁଁ କରିଥାନ୍ତି କିଛି ଲୋନ୍ ଫୋନ୍ ସରକାର ତରଫରୁ। କହିଲା ନା ସେମିତି ନାହିଁ, ଏସ୍ ସି ତରଫ ମିଡ଼ିୟମର କରାଯିବ। ମୁଁ ସାର୍, ଏସ୍ ସି ମିଡ଼ିୟମ ହେଲେ ଆଉ କ'ଣ କରିବି ଏସ୍ ସି? କହିଲା ଯଦି ଆପଣଙ୍କ ମେମ୍ବର ଥିବେ। ମୁଁ ଆଜ୍ଞା, ମୋ ସ୍ତ୍ରୀ ଅଛି ଏସ୍ ସି ମେମ୍ବର। କହିଲା ଯଦି ଅଛି ସେଇ ଗ୍ରୁପରେ ଆମେ ସେଟାକୁ ଦେଇପାରିବୁ। ମୁଁ କେମିତି କ'ଣ? ନା କେମିତି କ'ଣ, ଆପଣଙ୍କୁ ଖାଲି ସବସିଡ଼ିଟା ଦେଇପାରିବୁ। ସାର୍, ମୁଁ ବି ତା ପୂର୍ବରୁ 2 3 ଜାଗା ବୁଝିଥିଲି ଲୋନ୍ ଆକାର, ଲୋନ୍ ଆଣିବା ପାଇଁ। ମୁଁ ଭଦ୍ରକ ଯାଇ ବି ବୁଝିଥିଲି। କହିଲେ ତୁମେ ଘର କରିଦେବ, ଘର କରିସାରିଲା ପରେ ଆଉ ସବୁ ଲୋନ୍ ଲବ, 4 3 ଲକ୍ଷ 4 ଲକ୍ଷ ଟଙ୍କା ବି ଦେଇପାରିବ। ଆଉ ସେଠି ସାର୍ଙ୍କୁ କହିନି ସେଇ କଥା। ମୁଁ ସାର୍, 3 4 ଲକ୍ଷ ଟଙ୍କା ମିଳୁଛି। ସାର୍ କହିଲେ ନା, 3 4 ଲକ୍ଷ ହେଲେ ଆମେ ଖାଲି ସବସିଡ଼ିଟା ଦେବୁ, ଏସ୍ ଏଚ୍ ଗ୍ରୁପ୍ ମାଧ୍ୟମକୁ ଆପଣ ସବସିଡ଼ିଟା ପାଇବେ। ମୁଁ ସେଇଠୁ ମାଇଣ୍ଡ ମେକଅପ୍ କଲି। ମୁଁ ହଉ, ଯେ ସବସିଡ଼ି ହେଲେ, ସବସିଡ଼ିଟା ଯଦି ଦେଉଛନ୍ତି, ଆଉ ସେଇ ପଇସା ନହେଲେ ମୁଁ ଖର୍ଚ୍ଚ କରି ଦେଖେ, କରିପାରେ ଦେଖେ। ଆଉ ବହୁତ ଚେଷ୍ଟା କରି ଘରଟା କରିନି। କଲା ପରେ ସାର୍ ବି କିଛି ଦେଲେ, କିଛି କହିଲେ ଘର ହେଇସାରିଲା ପରେ କିଛି ଦିଆଯିବ। ତାପରେ ବିଲ୍ କରାହେଲା। ତାପରେ ପୁଣି କହିଲେ ଚିଆଁ ଛଡ଼ା ହେଲେ କି ଆଉ ଯାହା ହେଲା ବିଲ୍ ପାଇବେ। ଆଉ ଘରଟା ଆପଣଙ୍କର ମାନେ ସାଇଜ୍ କ'ଣ ଅଛି, କେତେ ଫୁଟରେ କେତେ ଫୁଟ ଅଛି? ଘରଟା ଅଛି ଆପଣ ପୂର୍ବ ପଶ୍ଚିମ ଲମ୍ବା ହେଉଛି 64 ଫୁଟରୁ 65, 64 65 ମାପ ହେଇଥିଲା। ମିସ୍ତ୍ରୀ ମାପ କରି କରିଛି, ମୁଁ ବି ମାପିଛି। ଆଉ 65, ଆଉ ଚଉଡ଼ାଟା ହେଇଛି, ସାର୍ ବି କହୁଥିଲେ ଚଉଡ଼ା କରିବ ଏତିକି, ଭିତରେ ସ୍କୋୟାର ଫୁଟ 20 ରହିବ। ତେଣୁ ମୁଁ 22 22.5 ଚଉଡ଼ା କରିଛି। ତା ଭିତରେ ସ୍କୋୟାର ଫୁଟ ଅଛି 20କୁ ଅଧିକ କି, ସେ 20ଟା ମୁଁ ଧରୁଛି, 20ଟା 20 ଫୁଟ ଚଉଡ଼ା ଅଛି। ଆଉ ଏଇଆ। ଆଉ ତାପରେ ଚାଳ ଘର କରିବା ପାଇଁ ଚାହିଁଥିଲି। ସାର୍ କହିଲେ ନା, ଏଇଟା ଏଜବେଷ୍ଟ ଯଦି ହେବ ତାହେଲେ ଆମେ ବିଲ୍ କରିବୁ। ଆଉ ଏରକମ ବିଲ୍ ଯାଉ, ହଁ, ଏଜବେଷ୍ଟ ଯାଉ କରିଲି। ଆଉ ବହୁତ ପଇସା ପତ୍ର ଖର୍ଚ୍ଚ ହେଲା ଯାହା କରିକି। ମାନେ ଘର ନ କଲେ ତ ଦେବେନି ସାର୍, ତେଣୁକରି ଘର କଲି, ବିଲ୍ କିଛି କଲେ। ଆଉ ପୁଣି ହେଉଛି କହିଲେ ଚିଆଁ ଆଣିଲେ କରିବି। ଏବେ ଚିଆଁ ଆଣି ଛାଡ଼ିଲି। ନା, ଲାଇନ୍ ନାହିଁ। ଲାଇନ୍ ନାହିଁ। ଲାଇନ୍ ଅଛି 500 ମିଟରର ଦୂରର, ନା 500 ଫୁଟ ଦୂରର। ମୁଁ ବହୁତ ଚେଷ୍ଟା କଲି, ମୋତେ ବହୁତ ଇଏ କଲେ, ସେ ଏତେ ଖର୍ଚ୍ଚ ହେବ, ଇଏ କରିବ, ତଥାପି ମୁଁ ଚେଷ୍ଟା କରିଥିଲି। ତେଣୁକରି ମୁଁ ସୋଲାର ବ୍ୟବସ୍ଥା କଲି, ସୋଲାର ଆଣିକି ଲଗେଇନି। ସୋଲାର ଆମର ଖର୍ଚ୍ଚ ହେଇଗଲା ହେଉଛି ବ୍ୟାଟେରୀ, ମେସିନ୍ ଆଉ ପ୍ଲେଟ୍ କି ଆଉ ହଁ, 58 ନା 60 ହଜାର ଟଙ୍କା ଖର୍ଚ୍ଚ ହେଇଛି। 60 ହଜାର। ବଲ୍ ଲାଇଟ୍ ଜଳିବ। ଆପଣ ଏଇଠି ଏଇ ଯେଉଁ ଇଏ ଯେଉଁ ବଲ୍ କହୁଛନ୍ତି, ଏଇଟା କ'ଣ ଏଲ୍ ଇ ଡି ବଲ୍, 40ଟା ଭଳି ବଲ୍ ଜଳିବ ସେ କହିଲେ। ଫ୍ୟାନ୍ ଚାଲିବ। ବଲ୍ 40ଟା ଜଳେଇବ, ଫ୍ୟାନ୍ କମିଯିବ, ଗୋଟେ ଖଣ୍ଡେ ଚାଲିବ। ଆଉ ବଲ୍ ଯଦି କମେଇଦେବ, ମିନିମମ୍ 3ଟା 4ଟା ଫ୍ୟାନ୍ ଚାଲିବ ଚାଲିବ, ବଲ୍ ଟିକେ କମିଯିବ। ତେଣୁକରି ମୁଁ ସେଇ ବ୍ୟବସ୍ଥା କରି କରୁଛି। ମୋର ଲାଇଟ୍ ବି ସାର୍ ସହିତ କଥାବାର୍ତ୍ତା କରିଥିଲି, କହିଲେ ତୁମର ଲାଇଟ୍ ସନ୍ଧ୍ୟାବେଳେ ଦେବ, ରାତିରେ ଟିକେ କମେଇ ଦେବ। ଆଉ ଏଇ ହିସାବରେ ମୁଁ ସେଇ ସୋଲାରଟା ଲଗେଇକି ମୁଁ ବ୍ୟବସାୟଟା ଆରମ୍ଭ କରିଛି। ଆଉ ତମ ଫାର୍ମକୁ କେହି ଆସନ୍ତି? ହଁ, ଆମ ଫାର୍ମ ଚେକିଂ ଆସନ୍ତି, 2 3 ଥର ଆସିଛନ୍ତି। ଆମର ଯିଏ ଅଛନ୍ତି ଆଉ, ହଁ, ଏଇ ଗୋବିନ୍ଦପୁର ତାଙ୍କ ଘର, ତାଙ୍କ, ହଁ, ଏଲ୍ I sir ଯିଏ ଅଛନ୍ତି ସେ, ହଁ, ରାଜୀବ ସାର୍, ସିଏ ଆସିଛନ୍ତି 3 4 ଥର। ଯେତେ ହେଇନଥିଲା ଆସିଥିଲେ, ଆଉ ତାପରେ ପୁଣି ହେଲା ବେଳେ ଆସିଲେ। ତାପରେ ମଝିରେ ଥରେ ପୁଣି ବି ଆସିଥିଲେ, ଘର କେମିତି କ'ଣ ହେଲା ଦେଖିବା ପାଇଁ ଆସିଥିଲେ। ଆଉ ପୁଣି ଚିଆଁ ବେଳକୁ ଏବେ ପକେଇଲା ପରେ ଆସିକି ଆପଣଙ୍କ ପାଖରେ ପହଞ୍ଚନ୍ତି ଆଉ। ପହଞ୍ଚନ୍ତି ଆଉ ଆସୁଛନ୍ତି ତାଙ୍କର ଯେତେବେଳେ ଇଏ କରୁଛନ୍ତି। ଆମେ ବି ଆସୁଛୁ, ଗ୍ରୁପ୍ ଫଟୋ ଉଠେଇକି ନେଇକି ଗଲେ ଏଠି ଘର ହେଇସାର କମ୍ପ୍ଲିଟ୍ ହେଇସାରିଲା ପରେ। ଆଉ ନେଇକି ଗଲାର ଯାଇକି ମୋତେ ବିଲ୍ ପାସ୍ କଲେ। ମୁଁ ଯେଉଁ ତ କରୁଛି ଆଜ୍ଞା, ମୁଁ ଜାଣିପାରୁଛି ମୋର ଧରିଗଲାଣି 5-6 ଲକ୍ଷ। ଆଉ ମୁଁ ଆଉ କିଏ ଯଦି ତା'ର କମ୍ କରି କିଛି କରିପାରିବ, ମୁଁ ସେ ଏଷ୍ଟିମେଟ୍ ତ ମୁଁ କରିପାରିବିନି। କିନ୍ତୁ ମୁଁ ଯାହା କରିଛି, ମୁଁ ତାରି ଭିତରେ ମୁଁ ଦେଖୁଛି ଏଇ ଏଷ୍ଟିମେଟ୍ର କଲେ କେମିତି ମୋର 5-6 ଲକ୍ଷ ଟଙ୍କା ଖର୍ଚ୍ଚ। ତାପରେ ସୋଲାର ଲଗେଇନି, ଲାଇନ୍ ବ୍ୟବସ୍ଥା ନାହିଁ ବୋଲି ସୋଲାର ଲଗେଇନି। ଆଉ ସୋଲାର ଲଗେଇକି ବେପାରଟା ଚଲେଇଛି। ତା ପର ଷ୍ଟେପ୍ ଯଦି ପାରେ ତ ଚେଷ୍ଟା ଚଲେଇଛି। ଆଉ 2 ମାସ ପରେ ଲାଇନ୍ ବ୍ୟବସ୍ଥାଟା କରିବି। ଆଉ ମାଇଣ୍ଡ ମେକଅପ୍ ବି ନେନି, ଲାଇନ୍ଟା ଆଣିନେ ଏ ମେଘ ପବନ ଯେତେବେଳେ ହେବ, ଦୂର ଜାଗା। ତେଣୁ କରିକି ମୁଁ କହିନି ସୋଲାର କି ଟେନସନ୍ ନାହିଁ। ଆଉ ଇଏ ସୋଲାର ମେଘ ସମୟ, ବର୍ଷା ମେଘୁଆ ପାଗରେ ହେଉଛି, ସୋଲାର ହେଉଛି ଇଏ ଟାଣିବ, ତା ତା'ର ଡିପୋ ଆଣିବ, ମାନେ ତା ପାୱାରଟା ହେଉଛି ଷ୍ଟକ୍ ଆଣିବ। ଆଉ ଚାରିପାଖ ତାର ଜାଲି ବି ଲଗେଇ ଦେଇଛନ୍ତି? ହଁ, ତାର ଜାଲି ଲଗେଇ ଦେଇଛି। ତାର ଜାଲି, ୱାଲ୍ ଲଗେଇନି, ୱାଲ୍ ବି କିଛି କିଣିକି ଆଣିନି, ଆଉ କିଛି ନିଜେ ନିଜେ ତିଆରି କରି ଲଗେଇନି।